ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସାରା ଦେଶରେ ସେବା ସପ୍ତାହ ପାଳନ କରୁଛି ବିଜେପି। ରାଷ୍ଟ୍ରୀୟ ସ୍ତରରୁ ଆରମ୍ଭ କରି ବୁଥ ସ୍ତର ପର୍ଯ୍ୟନ୍ତ ଦଳର ସମସ୍ତ କର୍ମୀ ବିଭିନ୍ନ ସାମାଜିକ କାର୍ଯ୍ୟ ହାତକୁ ନେଇଛନ୍ତି। ଚଳିତ ବର୍ଷ ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକଙ୍କ ପାଖରେ ପହଞ୍ଚି ବିଭିନ୍ନ ରିଲିଫ ସାମଗ୍ରୀ ଯୋଗାଇଛି ଦଳ। ଦଳୀୟ କର୍ମୀମାନେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଏବଂ ସହଯୋଗ କରିଛନ୍ତି। ରାଜ୍ୟର ଏହି ବିପଦ ପରିସ୍ଥିତିରେ ଦଳୀୟ କର୍ମୀ ବିପନ୍ନଙ୍କ ପାଖରେ ଚଟାଣ ପରି ଠିଆ ହୋଇଛନ୍ତି। ଏହାରି ଭିତରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରୁ ପୁରୀ ଲୋକସଭାର ବନ୍ୟା ବିପନ୍ନଙ୍କ ପାଇଁ ରିଲିଫ ସାମଗ୍ରୀ ପଠାଇଛି ଦଳ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପତାକା ଦେଖାଇବା ପରେ ଟ୍ରକ୍ଗୁଡ଼ିକ ଓଡ଼ିଶା ଅଭିମୁଖେ ବାହାରିଛି। ଆଜିର ଗୋଟିଏ ଶୁଭ ଅବସର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ଦଳ ତରଫରୁ ଯେଉଁ ସେବା ସପ୍ତାହ ପାଳନ କରାଯାଉଛି ସେଇ ତାର ଅବସରରେ ଦିଲ୍ଲୀରୁ ସମ୍ବିତ ପାତ୍ରଙ୍କର ସଂଯୋଜନାରେ ଦିଲ୍ଲୀର ଓଡ଼ିଆ ଭାଇ ଭଉଣୀମାନେ କିଛି ରିଲିଫ ସାମଗ୍ରୀ ଓଡ଼ିଶାରେ ବିଶେଷ କରିକି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପାଇଁ କିଛି ରିଲିଫ ସାମଗ୍ରୀ ଏଇଠୁ ଦିଲ୍ଲୀରୁ ପଠାଇବାର ଗୋଟିଏ ବିନମ୍ର ପ୍ରୟାସ କରାଯାଇଛି। ମୁଁ ଏ ସାଧୁ ଉଦ୍ୟମ ପାଇଁ ମୋର ଭାଇ ସମ୍ବିତ ପାତ୍ରଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଏ କାର୍ଯ୍ୟକ୍ରମ ଦଳର ରାଷ୍ଟ୍ରୀୟ ସଭାପତି ଜଗନ ପ୍ରକାଶ ନାଡ୍ଡାଙ୍କର ଝଣ୍ଡା ଦେଖାଇକି ସେ ଏଠୁ ରିଲିଫ ସାମଗ୍ରୀକୁ ପଠାଇଲେ ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ପ୍ରାୟ 10,000 ସାମଗ୍ରୀକୁ ନେଇ ଟ୍ରକ୍ଗୁଡ଼ିକ ପୁରୀର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳକୁ ବାହାରିଛି। ଏ ରିଲିଫ ସାମଗ୍ରୀରେ ଶାଢ଼ୀ, ଲୁଙ୍ଗି ସହ ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ରହିଛି ଯାହା ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସହାୟ ହୋଇପାରିବ। ଆପଣ ଜାଣିଛନ୍ତି ଯେଉଁ ଆମର ବିଷୟ ଚାଲିଛି ସେବା ସପ୍ତାହର, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନକୁ ନେଇକି ସେହି ଉପଲକ୍ଷେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ର ଅଧ୍ୟକ୍ଷ ଆଦରଣୀୟ ଶ୍ରୀ ଜଗତ ପ୍ରକାଶ ନଡ୍ଡା ଜୀ ଧ୍ୱଜ ଦେଖାଇକି ଆଜି ଆମ ରିଲିଫ ମେଟେରିଆଲ ହଜାର ହଜାର ପରିବାରଙ୍କ ପାଇଁ, ଯେଉଁମାନେ ମୁଖ୍ୟତଃ ପୁରୀରେ ବନ୍ୟାଗ୍ରସିତ ହୋଇଛନ୍ତି ତାଙ୍କ ପାଇଁ ଆଜି ପଠାଇଛନ୍ତି। ସେହି ରିଲିଫ ମେଟେରିଆଲ ମାଧ୍ୟମରେ ଆମେ ଶାଢ଼ୀ, ଲୁଙ୍ଗି, ଘରର ଅନ୍ୟାନ୍ୟ ଯାହା ଏସେନ୍ସିଆଲ ସାମଗ୍ରୀ ତାହା ପଠାଇଛୁ। ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ସିଏ ଆଜି ମଧ୍ୟ ଆମ ମଧ୍ୟରେ ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଆମର ଏଇ ଉଦ୍ୟମରେ ଓଡ଼ିଆବାସୀଙ୍କର କିଛି ଭଲ ହେବ, ଆଉ ଆମେ ସମସ୍ତେ ହାତ ଯୋଡ଼ିକି ପ୍ରାର୍ଥନା କରିବା ଜଗନ୍ନାଥଙ୍କ ଚରଣେ କି ଶ୍ରୀ ଜଗନ୍ନାଥ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ, ଆଉ ଏଇଭଳି ଭାବେ ଚିରଦିନ ପାଇଁ ନରେନ୍ଦ୍ର ମୋଦି ଦେଶର ସେବା କରିଥାନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ 70ତମ ଜନ୍ମଦିନ ଅବସରରେ ବିଜେପି ମୁଖ୍ୟାଳୟରେ ମୋଦିଙ୍କ ଜୀବନୀକୁ ନେଇ ଏକ ଫଟୋ ପ୍ରଦର୍ଶନୀ କରାଯାଇଥିଲା, ଯାହାକୁ ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରୁ ଗଗନ ବିଶ୍ୱାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।